ବସ୍ତା ବରଣଗଡ଼ିଆ ପଞ୍ଚାୟତ ବଡ଼ଗଡ଼ିଆ ଗ୍ରାମରେ ଭବେଶ ବେହେରା ସଡ଼କ ଦୁର୍ଘଟଣାରେ ଗୁରୁତର ଆହତ ହୋଇ କଟକ ଅଶ୍ୱିନୀ ମେଡିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି ଏବଂ 10 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଗଲାଣି। ତାଙ୍କ ବାପା ସୃଷ୍ଟିଧର ବେହେରା ଜଣେ ଅତ୍ୟନ୍ତ ଗରିବ ଏବଂ ଦିନ ମଜୁରିଆ। ସେଥିପାଇଁ ଆମେ ଓଡ଼ିଶାର 4.5 କୋଟି ଲୋକଙ୍କୁ ବିନମ୍ର ଅନୁରୋଧ, ସେମାନେ କିଛି ସାହାଯ୍ୟ କରନ୍ତୁ। ପୁଅର ଚିକିତ୍ସା ପାଇଁ ବାପା ମା କରୁଛନ୍ତି ଭିକ୍ଷାବୃତ୍ତି। ସଡ଼କ ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିବା ପୁଅର ଚିକିତ୍ସା ପାଇଁ ବାପା ମା ଲୁହକୁ ଏକାଠି କରି ଯେତେବେଳେ ବିଫଳ ହୁଅନ୍ତି, ସେତେବେଳେ ଭିକ୍ଷା ମାଗିବା ଛଡ଼ା ଆଉ କୌଣସି ଉପାୟ ନଥାଏ। ସେମାନଙ୍କ ପାଖରେ ସବୁ ଜାଗାରୁ ନିରାଶ ହେବା ପରେ ନିଜ ମମତାକୁ ବଞ୍ଚେଇ ରଖିବା ପାଇଁ ଶେଷରେ ଭିକ୍ଷାକୁ ଆପଣେଇ ନିଅନ୍ତି ବାପା ମା। ପୁଅର ଚିକିତ୍ସା ବେଳର ଫଟୋକୁ ଧରି ଘର ବୁଲି ଭିକ୍ଷା ମାଗୁଛନ୍ତି। ଏମିତି 2 ଜଣ ବାପା ମା। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ବସ୍ତା ବ୍ଲକ ବରଣଗଡ଼ିଆ ପଞ୍ଚାୟତର ବଡ଼ଗଡ଼ିଆ ଗ୍ରାମରେ। ଆମ ପିଲାର ଟ୍ରିଟମେଣ୍ଟ ପାଇଁ ଆମକୁ କିଛି ସାହାଯ୍ୟ କର। ବାବୁ କିଛି ସାହାଯ୍ୟ କର, ବାବୁ ମା କିଛି ସାହାଯ୍ୟ କର। ଆପଣଙ୍କ ସାହାଯ୍ୟରେ ମୋ ପୁଅ ବଞ୍ଚିଯିବ, ତାର ଅପରେସନ୍ ହେବ। ପୁଅର ଚିକିତ୍ସା ବେଳର ଫଟୋକୁ ଧରି ଏମିତି କାନ୍ଦି ଘର ବୁଲି ଭିକ୍ଷାବୃତ୍ତି କରୁଥିବା ଭଳି ଅଭାବନୀୟ ଦୁଃଖ ଭରା ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାର ବସ୍ତା ବ୍ଲକ ବରଣଗଡ଼ିଆ ପଞ୍ଚାୟତର ବଡ଼ଗଡ଼ିଆ ଗ୍ରାମରେ। ସୃଷ୍ଟିଧର ବେହେରାଙ୍କ ପୁଅ ଭବେଶ ଗତ ଅଗଷ୍ଟ ମାସ 13 ତାରିଖରେ 60 ନମ୍ବର ଜାତୀୟ ରାଜପଥରେ ଏକ କାର ଧକ୍କାରେ ଗୁରୁତର ଆହତ ହୋଇଥିଲେ। ଗୁରୁତର ଅବସ୍ଥାରେ ଭବେଶଙ୍କୁ ପ୍ରଥମେ ବସ୍ତା ଓ ତାପରେ ବାଲେଶ୍ୱର ମେଡିକାଲ ନିଆଯାଇଥିଲା। ତେବେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ଅଶ୍ୱିନୀ ହସ୍ପିଟାଲ ନିଆଯାଇ ଚିକିତ୍ସା କରାଯାଇଛି। ତେବେ ଘଟଣାକୁ 1.5 ମାସ ବିତିଥିଲେ ବି ଭବେଶ ଚେତାଶୂନ୍ୟ ହୋଇ କୋମାରେ ପଡ଼ି ରହିଛନ୍ତି। ପୁଅର ଚିକିତ୍ସା ପାଇଁ ବାପାଙ୍କ ସମସ୍ତ ସଞ୍ଚିତ ଅର୍ଥ ସହିତ ଜମିବାଡ଼ି ବିକ୍ରି କରିସାରିଛନ୍ତି। ବର୍ତ୍ତମାନ ସୁଦ୍ଧା 9 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇସାରିଥିଲେ ବି ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ପରିବର୍ତ୍ତନ ଆସିନାହିଁ। ଡାକ୍ତରଙ୍କ କହିବା ଅନୁଯାୟୀ ଚିକିତ୍ସା ପାଇଁ ଆହୁରି ପ୍ରାୟ 7 ଲକ୍ଷ ଟଙ୍କା ଆବଶ୍ୟକ ହେବ। ତେଣୁ ପୁଅର ଚିକିତ୍ସା ପାଇଁ ସବୁଆଡ଼ୁ ନିରାଶ ହୋଇ ଶେଷରେ ବାପା ମା ପୁଅର ଚିକିତ୍ସା ବେଳର ଫଟୋକୁ ଧରି ଘର ବୁଲି ଭିକ୍ଷା ମାଗୁଛନ୍ତି। ତେବେ ଭବେଶର ପରିବାର ଅତ୍ୟନ୍ତ ଗରିବ ପରିବାର ଅଟନ୍ତି। ସମ୍ବଳ କହିଲେ ନିଜର ଏକ ଝାଟିମାଟି ଏଜବେଷ୍ଟର ଘର ଓ ମାତ୍ର 15 ଡିସିମିଲ ଚାଷ ଜମି। ବାପା ପର ଘରେ ମୂଲ ଲାଗି ପରିବାର ପ୍ରତିପୋଷଣ କରନ୍ତି। ଘରର ଏକମାତ୍ର ରୋଜଗାରକ୍ଷମ ପୁଅକୁ ଭଲ କରିବା ପାଇଁ ନିଜ ଘରଟିଏ ସହ ଚାଷ ଜମି ଓ ଗାଈ ଗୋରୁ ବିକ୍ରି କରିବା ସହିତ ସାହି ପଡ଼ିଶା ଓ ବନ୍ଧୁବାନ୍ଧବଙ୍କ ଠାରୁ ଲକ୍ଷାଧିକ ଟଙ୍କା କରଜ କରି ସାରିବା ପରେ ଭିକ୍ଷାବୃତ୍ତିକୁ ଆପଣେଇବା ସହିତ ରାଜ୍ୟ ସରକାର, ସରକାରୀ ଏବଂ ବେସରକାରୀ ଅନୁଷ୍ଠାନ ବା ସହୃଦୟ ବ୍ୟକ୍ତିଙ୍କୁ ସହାୟତା ଯୋଗାଇ ଦେବାକୁ ବାପା ମା ଓ ଗ୍ରାମବାସୀ ଆବେଦନ କରିଛନ୍ତି। ତେବେ ଯଦି କେହି ବଦାନ୍ୟ ବ୍ୟକ୍ତି ସାହାଯ୍ୟ ସହଯୋଗ କରିବାକୁ ଚାହୁଁଛନ୍ତି 8144210559 ଏହି ମୋବାଇଲ ନମ୍ବରରେ ଯୋଗାଯୋଗ କରନ୍ତୁ। ଯେତେବେଳେ ଆସେ ସାଙ୍ଗସାଥି ବନ୍ଧୁବାନ୍ଧବ
ସାଥିରେ ନେଇ ଆସେ ତାର ଜ୍ୱଳନ୍ତ ପ୍ରମାଣ ଆଜି ଆମେ ଦେଖିବାକୁ ପାଉଛୁ ଏହି ସୃଷ୍ଟିଧର ବୟାନଙ୍କ ଯାହାକି ଜଣେ 24 ବର୍ଷୀୟ ପୁଅଙ୍କୁ ଦୁର୍ଘଟଣାର ଶିକାର ହୋଇଛନ୍ତି ତାଙ୍କ ପୁଅ ଭବେଶ ଆଉ ବର୍ତ୍ତମାନ କଟକର ଅଶ୍ବିନୀ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି ଦୀର୍ଘ 1.5 ମାସ ଧରି। ବର୍ତ୍ତମାନ ପର୍ଯ୍ୟନ୍ତ 9 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ ମଧ୍ୟ କୌଣସି ସୁଫଳ ପାଇନାହାନ୍ତି ତାଙ୍କ ପୁଅ ଭବେଶ ଏବେ କୋମାରେ। ଡାକ୍ତର କହୁଛନ୍ତି ଆହୁରି 7 ଲକ୍ଷର ଆବଶ୍ୟକ ଅଛି। ଏପଟେ ଗରିବ ବାପା ମା ବ୍ୟାଗ୍ ଧରି ଭିକ୍ଷାବୃତ୍ତି କରୁଛନ୍ତି ପୁଅର ଜୀବନ ବଞ୍ଚାଇବା ପାଇଁ, କିନ୍ତୁ ସରକାର ଡିଣ୍ଡିମ ପିଟୁଛନ୍ତି। ଦୀର୍ଘ 21 ବର୍ଷ ଧରି ଓଡ଼ିଶାର ଶାସନ କରୁଥିବା ସରକାର ଡିଣ୍ଡିମ ପିଟୁଛନ୍ତି। ବିଜୁ ସ୍ୱାସ୍ଥ୍ୟ ବୀମା